ଭୁବନେଶ୍ୱରର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ହ୍ୟୁମାନ୍ ଏକ୍ସଲେନ୍ସ ଓ ଓଡିଏମ୍ ଏଜୁକେସନାଲ୍ ଗ୍ରୁପ୍ ସହଯୋଗରେ ସେମିନାର ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏକବିଂଶ ଶତାବ୍ଦୀର ଜୀବନ ଦକ୍ଷତା ଶିକ୍ଷାକୁ ନେଇ ଆଲୋଚନାଚକ୍ରରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାଚକ୍ରରେ ଓଡ଼ିଶାର ଅଗ୍ରଣୀ ବିଦ୍ୟାଳୟର ଶତାଧିକ ପ୍ରଧାନ ଶିକ୍ଷକ, ଉପପ୍ରଧାନ ଶିକ୍ଷକ ଏବଂ ବରିଷ୍ଠ ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କୌଶଳ ଓ ତାଲିମ ନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ଶାହା। ଉଦ୍ଘାଟନୀ ଉତ୍ସବରେ ଆଇଏଚ୍ଇ ଓ ଓଡିଏମ୍ ପବ୍ଲିକ୍ ସ୍କୁଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଉଲ୍ଲେଖ କରାଯାଇଥିଲା। ଏହାସହ ଓଡିଏମ୍ ସ୍କୁଲର ପ୍ରତିଷ୍ଠାତା ତଥା ଲେଖକ ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ଦ୍ୱାରା ଲିଖିତ ଜୀବନ ଦକ୍ଷତା ଶିକ୍ଷା ଉପରେ 7 ପୁସ୍ତକ ପ୍ରକାଶ ପାଇଥିଲା, ଯାହା ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଛି। So today I think we all are witnessing this particular book release. Now the importance in many forum and different platform in the 21st century skills, whether it is university systems of education or school, the vision of the global society and how and this 21st century skill can create a global citizen, Dr. Manikethan's books will help. So first of all, at least I request him to give some complimentary copy to all the educationists who are attending today, so that they should be a purposeful reader and then actively play a crucial role in different kind of 21st century. ପ୍ରଥମ ପର୍ଯ୍ୟାୟରେ ପୁସ୍ତକ ଉନ୍ମୋଚନ କରାଯାଇଥିବା ବେଳେ ଆରମ୍ଭ ହୋଇଥିଲା ଆଲୋଚନାଚକ୍ର। ଏହି ଆଲୋଚନାଚକ୍ରରେ ଏକବିଂଶ ଶତାବ୍ଦୀର ଜୀବନ ଦକ୍ଷତା ଶିକ୍ଷା ଉପରେ ଆଲୋଚନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଚେୟାରମ୍ୟାନ୍ ଡକ୍ଟର ସତ୍ୟବ୍ରତ ମୀନକେତନ କହିଥିଲେ, ଲାଇଫ୍ ସ୍କିଲ୍ ଏଜୁକେସନ୍ ଏକ ଅବିଚ୍ଛେଦ୍ୟ ଉପାଦାନ, ଯାହା ଶିକ୍ଷା ତଥା ମାନବ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। See, that is the only thing that ame juta kahuche, skill is more important because the life without skill ଇଟ୍ ଇଜ୍ ନଟ୍ ପସିବୁଲ୍। କାରଣ ଜଣେ ଯେତେବେଳେ ମାଥମେଟିକ୍ସ ପଢ଼ରେ 100 ରଖୁଛି କିମ୍ବା ସାଇନ୍ସରେ 100 ରଖୁଛି, ଦ୍ୟାଟ୍ ଇଜ୍ ଫର୍ ଦ ପ୍ରଫେସନାଲ୍ ଡେଭଲପମେଣ୍ଟ ପାଇଁ। କିନ୍ତୁ ଲାଇଫ୍ ସ୍କିଲ୍ ମ୍ୟାନେଜମେଣ୍ଟ ହେଉଛି ତା'ର ଇମୋସନ୍ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ଆଣ୍ଡ ଲିଡରସିପ୍ କ୍ୱାଲିଟି ଡେଭଲପମେଣ୍ଟ। ସୋ ଏଗୁଡ଼ିକ ନିହାତି ହେଲ୍ପ କରିବ ଯେ ଆପଣ ଗୋଟିଏ ଖାଲି ଯେ ଭଲ ଷ୍ଟୁଡେଣ୍ଟ ହୋଇଗଲେ ହି କ୍ୟାନ୍ ବି ଏ ଲିଡର୍ ଇଜ୍ ନଟ୍ ପସିବୁଲ୍। ସୋ ଦ୍ୟାଟ୍ ଇଜ୍ ସ୍ୱୟଂ ଆଣ୍ଡ ନିୟମ ଇଜ୍ ରିକ୍ୱାର୍ଡ଼ to develop both that is in the professional field। ଯେଉଁ ସାର୍ ଏବେ 7 ବହି ଲେଖିଛନ୍ତି ସତ୍ୟବ୍ରତ ମୀନକେତନ ସାର୍, ସିଏ ତା ଉପରେ ଏମ୍ଫାସିସ୍ ଦେଇଛନ୍ତି ଯେ ପିଲାମାନଙ୍କୁ କେମିତି ଲାଇଫ୍ ସ୍କିଲ୍ ଏଜୁକେସନ୍ ଦିଆହେବ, ତାକି ସେମାନେ ତାଙ୍କ ଲାଇଫ୍ରେ ଯାହା ଇନଫର୍ମେସନ୍ ପାଉଛନ୍ତି, ଯାହା ନଲେଜ୍ ପାଉଛନ୍ତି, ଯାହା ୱିଜଡମ୍ ପାଉଛନ୍ତି, ତାକୁ ୟୁଜ୍ କରିକି କେମିତି ବଡ଼ ହେବେ ବା କେମିତି ସକ୍ସେସ୍ ହେବେ। ମୁଁ ଭାବୁଛି ତାଙ୍କର ଏଇ ଯେଉଁ ଇନିସିଏଟିଭ୍ଟି ନିଶ୍ଚିତ ଭାବରେ ଯେଉଁ ଆଗାମୀ ପିଢ଼ିକୁ ବହୁତ ସାହାଯ୍ୟ କରିବ ବଡ଼ ହେବା ପାଇଁ ଏବଂ ସକ୍ସେସ୍ ହେବା ପାଇଁ। ତେବେ ବର୍ତ୍ତମାନ ପିଢ଼ି ଏକବିଂଶ ଶତାବ୍ଦୀର ଜୀବନ ଦକ୍ଷତା ଶିକ୍ଷାକୁ ଗ୍ରହଣ କରିବାକୁ ନେଇ ହୋଇଥିବା ଆଲୋଚନାଚକ୍ର ସାମ୍ପ୍ରତିକ ସମାଜ ପାଇଁ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।